Hello everyone, welcome back to my mini vlog। ତ ଲାଷ୍ଟ ବ୍ଲଗ୍ରେ କହିଥିଲି ନା, ଦେଖେଇବି ମ୍ୟାରେଜ୍ର ଆଉ ସବୁ ଇଣ୍ଟରେଷ୍ଟିଂ ପାର୍ଟ, ଓଡ଼ିଆ ରିଚୁଆଲରେ ଆଉ ମୋ ଶାଶୁଘର ସାଇଡ଼୍ରେ କ'ଣ ସବୁ ହୁଏ ଆଉ କ'ଣ ସବୁ ଥାଏ ଆଉ କେମିତି ହୁଏ, ମୁଁ ସବୁ କହିବି। ମୁଁ କ'ଣ କରୁଥିଲି, ସେଇଟା ବି ଦେଖେଇବି। ତ ଚାଲ ଷ୍ଟାର୍ଟ କରିବା ଭିଡ଼ିଓସ୍। ଆଉ ଏଇଠି ନା ମୋତେ ଯାହା ଯାହା ବତଉଥିଲେ, ମୁଁ ସେୟା ସେୟା କରୁଥିଲି, କାହିଁକିନା ମୋତେ ଜଣା ନାହିଁ କ'ଣ ହୁଏ। ତ ଏଇଠି ଯେଉଁ ବିରି ପେଶିବା ପାଇଁ ଯେଉଁ ଥାଏ ନା, ସେ ପେଶାରେ ଆମେ 7 ଜଣ ସ୍ତ୍ରୀ ଲୋକ ବିରି ପେଶୁଥିଲୁ। ଆଉ ତାକୁ ଟିକେ ପୂଜା କରିଦେଲୁ, ସବୁ ଯେମିତି ରିଚୁଆଲ ଥାଏ, ଚନ୍ଦନ ବନ୍ଦନ ଲଗେଇକି ତାକୁ ବି ପୂଜା କରିଦେଲୁ। ପୂଜା କରିସାରିଲା ପରେ ସେ ବିରି ପେଶାକୁ ଉଠେଇକି ଆମେ ଗୋଟେ ଜାଗାକୁ ନେଇଯିବୁ ବୋଲି ଗୋଟେ ବସ୍ତାରେ ଏମିତି ଉଠଉଥିଲୁ। ଆଉ ମୁଁ ନା ସେଠି ଉଠେଇ ଠିକ୍ ସେ ପାରୁନଥିଲି। ତ ସେଇଠି ସମସ୍ତେ ତାଙ୍କୁ ବନ୍ଦାପନା କରିଦେଲୁ। ସେଇ ଯେଉଁ ହାଣ୍ଡିଟା, ସେ ହାଣ୍ଡିଟା କ'ଣ ହୁଏ ନା, ଯୋଉଠି ଆମର ରୋଷେଇ ଘର, ତ ସେଇ ରୋଷେଇ ଘର ସାଇଡ୍ କୋଣରେ ରଖାଯାଏ। ଯେତେବେଳେ ଝିଅ ଅଷ୍ଟମଙ୍ଗଳାରେ ଆସିବ, ସେତେବେଳେ ସେ ହାଣ୍ଡିକୁ ବନ୍ଦାପନା କରିସାରିଲା ପରେ ଉଠାଯାଏ। ତ ଏଇଠି ମୁଁ ହାଣ୍ଡି କଳସ ନେଇକି ଯାଉଥିଲି ମନ୍ଦିରକୁ। ଆଉ ସେ ମନ୍ଦିରରେ ବି କଳସ ପୂଜା କରିଦେଲୁ। କଳସ ପୂଜା କରିସାରିଲା ପରେ ଯୋଉ ପାଣି ଦିଅନ୍ତି ନା ସମସ୍ତେ କେତେଟା ଘର, ତ ସେଇଟା ଦେଇ ସାରିଲା ପରେ ଆମେ ପଳେଇ ଆସିଲୁ ଘରକୁ। ତାପରେ ହଳଦୀ ରସମ ଷ୍ଟାର୍ଟ ହେଇଯାଇଥିଲା। ତ ଆମେ 7 ଜଣ ମିଶିକି ଯାହା ଯାହା ରିଚୁଆଲ ଥାଏ, 7 ଜଣ ଏମିତି କରୁଥିଲୁ ସମସ୍ତେ। ସେ ପାଣି ଯେହେତୁ ସେ ଗାଧେଇ ସାରିଥିଲେ ନା, ତ ଆମେ ତାଙ୍କୁ ଛିଞ୍ଚି ଦେଲୁ, ଆଉ ବେଶୀ କଲୁନୁ। ଆଉ ଏଇଠି ଗୋଟେ ଥାଏ କି ନା, ତାକୁ ଭାଙ୍ଗିବାକୁ ପଡ଼େ, ତ ସିଏ ଗୋଡ଼ରେ ଭାଙ୍ଗିଦେଲେ। ତାପରେ ଏଇଠି ମୁଁ ହଳଦୀ ଲଗେଇବାକୁ ଯାଇଥିଲି। ଆଉ ସତ କହୁଛି, ମୁଁ ତାଙ୍କ ଗାଲ ହିଁ ପାଉନଥିଲି, କୋଉଠି ଲଗେଇବି, ମୁଁ ଏମିତି ଅନଉଥିଲି। ତ ଲଗେଇ ସାରିଲା ପରେ ଆମେ 2 ଜଣ ସ୍ୱାମୀ ସ୍ତ୍ରୀ ବି ଲଗେଇଦେଲୁ। ବହୁତ ହି ମଜା ଆସିଲା ବାହାଘର ଭିଡ଼ିଓ। ତ ଚାଲ ଦେଖା ହବା ନେକ୍ସଟ ବ୍ଲଗରେ। ଟାଟା।